ନମସ୍କାର ବନ୍ଧୁମାନେ, ଆଜି ଆମେ ଜାଣିବା ମହାନ ଚିନ୍ତକ ଓ ରାଜନୈତିଜ୍ଞ ଆଚାର୍ଯ୍ୟ ଚାଣକ୍ୟଙ୍କ ସାତଟି ଗୁପ୍ତ କଥା ବିଷୟରେ। ଏହି ନୀତି ଗୁଡ଼ିକ ଆଜି ମଧ୍ୟ ଆମ ଜୀବନରେ ବହୁତ ଉପଯୋଗୀ ଅଟେ। ପ୍ରଥମ କଥା ହେଲା, ନିଜ ଦୁର୍ବଳତା କାହାକୁ କୁହନ୍ତୁ ନାହିଁ। ଚାଣକ୍ୟ କହିଥିଲେ, ନିଜର ଦୁର୍ବଳତା ସବୁବେଳେ ଗୁପ୍ତ ରଖନ୍ତୁ, କାରଣ ଭୁଲ ଲୋକ ଏହାର ସୁଯୋଗ ନେଇପାରନ୍ତି। ଦ୍ୱିତୀୟ କଥା ହେଲା, ଶିକ୍ଷା ସବୁଠାରୁ ବଡ଼ ଧନ। ଟଙ୍କା ହରାଇ ପାରନ୍ତି, ସମ୍ପତ୍ତି ନଷ୍ଟ ହୋଇପାରେ, କିନ୍ତୁ ଜ୍ଞାନ କେହି ଛଡ଼ାଇ ନେଇପାରିବେ ନାହିଁ। ସେଥିପାଇଁ ସବୁବେଳେ ନୂଆ କିଛି ଶିଖନ୍ତୁ। ତୃତୀୟ କଥାଟି ହେଲା, ସମୟର ମୂଲ୍ୟକୁ ବୁଝନ୍ତୁ। ସମୟ ଥରେ ଚାଲିଗଲେ ଫେରି ଆସେ ନାହିଁ। ଯିଏ ସମୟକୁ ସଠିକ୍ ବ୍ୟବହାର କରେ, ସେ ଜୀବନରେ ସଫଳ ହୁଏ। ଚତୁର୍ଥ କଥାଟି ହେଲା, ଖରାପ ସାଙ୍ଗମାନଙ୍କ ଠାରୁ ଦୂରରେ ରୁହନ୍ତୁ। ଖରାପ ସାଙ୍ଗମାନେ ଧୀରେ ଧୀରେ ଆପଣଙ୍କ ଚିନ୍ତାଧାରା ଓ ଭବିଷ୍ୟତକୁ ନଷ୍ଟ କରିଦିଅନ୍ତି। ତେଣୁ ଭଲ ଲୋକଙ୍କ ସହିତ ରୁହନ୍ତୁ। ପଞ୍ଚମ କଥା ହେଲା, ପରିଶ୍ରମର କୌଣସି ବିକଳ୍ପ ନାହିଁ। ସଫଳତା କେବେ ବି ଭାଗ୍ୟରେ ମିଳେ ନାହିଁ। ଏହା ପରିଶ୍ରମ, ଧୈର୍ଯ୍ୟ ଓ ଲଗନର ଫଳ। ଷଷ୍ଠ କଥା ହେଲା, ରାଗ ଉପରେ ନିୟନ୍ତ୍ରଣ କରନ୍ତୁ। ରାଗରେ ନିଆଯାଇଥିବା ନିଷ୍ପତ୍ତି ଅନେକ ସମୟରେ ଭୁଲ ହୋଇଥାଏ। ସେଥିପାଇଁ ଶାନ୍ତ ମନରେ ଚିନ୍ତା କରନ୍ତୁ। ସପ୍ତମ କଥା ହେଲା, ସଙ୍କଟ ସମୟରେ ସତ୍ୟ ବନ୍ଧୁଙ୍କ ପରିଚୟ ମିଳେ। ଭଲ ସମୟରେ ସମସ୍ତେ ସାଥୀ ହୁଅନ୍ତି, କିନ୍ତୁ ଖରାପ ସମୟରେ ଯିଏ ସାଥ ଦିଏ ନା, ସେ ହେଉଛି ପ୍ରକୃତ ବନ୍ଧୁ। ବନ୍ଧୁମାନେ, ଚାଣକ୍ୟଙ୍କର ଏହି ସାତଟି କଥା କେବଳ ପଢ଼ିବା ପାଇଁ ନୁହେଁ, ଜୀବନରେ ପାଳନ କରିବା ପାଇଁ। ଯଦି ଆପଣ ଏହି ନୀତି ଗୁଡ଼ିକୁ ଅନୁସରଣ କରିବେ, ତେବେ ଆପଣଙ୍କ ଜୀବନ ଅଧିକ ସଫଳ, ସୁନ୍ଦର ହୋଇଯିବ। ଧନ୍ୟବାଦ ବନ୍ଧୁମାନେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୁହାର।